କହିବି ଯାହା କହୁଥିଲି ତ ବୁଢୀ କଥା ବି କହିଦେବି ଯାଇକି ମାରି ସାରିଲେଇ ମୁନୁର ଗୋଟେ ଗର୍ଲଫ୍ରେଣ୍ଡ ଅଛି ହେଲା ତା ନାଁ ହଉଛି ବୁଢୀ ଆଉ ସେ କଥାଟା କାହା ଆଗରେ କହୁନଥିଲି ସେ ମୋ ସାଙ୍ଗେ ଲାଗିଲା ଭାଇରାଲ ହେଲା ଆଉ ତାର ଭାଇରାଲ ହେଲା ତାର ଆଜି ଭାଇରାଲ କରିଦେଲି ଭାଇରାଲ ହେଇଗଲା ଆଉ ଏଇଠି ବୁଦ୍ଧ ମଣିଷ ହେଇଯାନ୍ତି ତାକୁ କାଲି ଦେଖିବେ ଚିହ୍ନିବେ ସବୁ ଆଜି ତା ଭିଡିଓ ପଡିବ ତ ସାଙ୍ଗମାନେ ଦେଖିବେ ମୁନୁ ଗର୍ଲଫ୍ରେଣ୍ଡ ନାଁ କଣ ମନେ ରଖିଥିବେ ଏ ଖାଇନା ରହବେ ମୁଁ ଖାଇବି ତା ନାଁ ହଉଛି ବୁଢୀ ଗୁଡି ମାନେ ଆମେ ଲେଖା ଖାଇନା ମୁଁ କହୁନି ମିଛରେ ତା ମାମା ଶୁଣିଲେ ମତେ ବାଡେଇବ ସିଏ ବି ଠାକୁଲି ମୁଁ ମିଛରେ କହୁଥିଲି ତ ମୁଁ ଏଠି ପରଟା